ଯୋଉଦିନ ଝିଅ ହଜିଲା 3:30ରେ ହଜିଲା, ମୁଁ ଗଲି 5:30ରେ ଏଫଆଇଆର ଦବା ପାଇଁ। ଯେତେବେଳେ ଗଲି, ପୂର୍ଣ୍ଣଚନ୍ଦ୍ର ତାଙ୍କର କନଷ୍ଟେବଲ ଯିଏ ପୂର୍ଣ୍ଣଚନ୍ଦ୍ର ଯିଏ ଏଫଆଇଆର ରଖନ୍ତି, ନେଇକି ଦିଅନ୍ତି ଆଇଏସ୍ସି ସାର୍ଙ୍କୁ, ସିଏ ମତେ ହଠାତ୍ କହୁଛନ୍ତି କି ମତେ ଡାଉଟ୍ ଲାଗୁଛି, ଆଉ ସିଏ ତା ପିଲାକୁ ଲୁଚେଇ ଦେଇକି ନିଜେ ଆସିକି ମିଛଟାରେ ଆସିଛି ଦବା ପାଇଁ ଏଫଆଇଆର ମିଛଟାରେ ଥାନାକୁ ଆସିଛି। ମତେ ଲାଗୁଛି ସେ ଅଭିନୟ କରିକି ଆସିଛି, ଆଉ ମିଛଟାରେ ଆସିଛି ଏଫଆଇଆର ଦବା ପାଇଁ, ପିଲା ହଜିନି ନା କ'ଣ, ସେ ନିଜେ ଲୁଚେଇକି ରଖିଛି। ଏତେ ମିସ୍ବିହେଭ୍ କଲେ ଯେ ସେଦିନ, ତଥାପି ମୁଁ ସହିଯାଇଛି, କାହିଁକିନା ମୋ ପିଲାଟା ହଜିଯାଏ, ମୁଁ ଯାଇଛି ନା, କୋଉ ମା ନୁଚେଇକି ତା ପିଲାକୁ ଯିବ ଥାନାକୁ କେସ୍ ଦେବା ପାଇଁ, କଣ ପାଇଁ ଏତେ, କାହିଁକି କଣ ପାଇଁ ସେମାନେ ଏତେ ମାନେ ମିସ୍ବିହେଭ୍ କରୁଛନ୍ତି? ଯୋଉମାନେ କେସ୍ ଯାଉଛନ୍ତି ତାଙ୍କର ଦୁଃଖ ପଡ଼ିନି ବୋଲି ସେମାନେ ଯାଉଛନ୍ତି, ଦୁଃଖ ପଡ଼ିଛି ବୋଲି ଯାଉଛନ୍ତି ନା ବିନା କୌଣସି କଥା ନେଇକି ନେଇକି ଯାଉଛନ୍ତି କି? କଣ ପାଇଁ ସେମାନେ ମିସ୍ବିହେଭ୍ କଣ ପାଇଁ କରୁଛନ୍ତି? ପୂର୍ଣ୍ଣଚନ୍ଦ୍ର ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ କନେଷ୍ଟବଲ ଯିଏ, ସେ ମତେ ଏଇ ମାନେ ବହୁତ ମିସ୍ବିହେଭ୍ କରିକି, ତୁ ତା କରିକି, ଯୋଉ ମାନେ ନାନା ପ୍ରକାର ଭାଷା ବି ସେଦିନ କହିଛନ୍ତି, ତଥାପି ମୁଁ ସହିଛି, କାହିଁକି ନା ମୋ ପିଲାଟା ଯେହେତୁ ହଜିଯାଇଛି, କେମିତି ମିଳିବ ଆଶାରେ ମୁଁ ଯାଇକି ତାଙ୍କ କାନ୍ଦି କାନ୍ଦି ସେଠି ବହୁତ ଇଏ କରିନି, କାହିଁ କାନ୍ଦୁଛ, ଅଭିନୟ କାହିଁ କରୁଛ? ମୁଁ ଅଭିନୟ କରିକି ଯାଇଥିଲି, ମତେ ଏତେ ଅସଭ୍ୟ ଭାଷାରେ ସେ ମତେ ଟ୍ରିଟ କରୁଛନ୍ତି, କଣ ପାଇଁ ପୋଲିସ ପ୍ରଶାସନ କଣ ପାଇଁ ରହିଛି? ସାଧାରଣ ଲୋକଙ୍କ, ଗରିବ ଲୋକଙ୍କ ପାଇଁ ରହିଛି ନା ବଡ ବଡିଆ ଲୋକଙ୍କ ପାଇଁ ରହିଛି? କଣ ପାଇଁ ସେ, କଣ ପାଇଁ ଆଜି କା ପେସରରେ ଏପର୍ଯ୍ୟନ୍ତ ପିଲାକୁ ଖୋଜିବା ପାଇଁ ଇଏ କଲେନି? ଆଜି ହୁଏତ ଯୋଉ ଦିନ ମୋର ପିଲା 5 ମାସ ତଳରେ ଯୋଉ କେସ୍ଟା ଦେଇଥିଲି, 5 ଦିନ ପରେ ତ ଲେଟ୍ କଲେ, ଦର୍ଜ କଲେ କେସ୍କୁ, କିଛି ଇନକ୍ୱାରି କଲେନି। ଯଦି ବା 5 ଦିନ କଲେ, ପୁଣି 5 ମାସ କାହିଁକି, 6 ମାସ ପୁରିବା ପାଇଁ, 5 ମାସ ପୁରିକି 6 ମାସ ଚାଲିଲାଣି, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେନି କି କ'ଣ ପାଇଁ, କା ପ୍ରେସରରେ? ମୁଁ ଭାବୁଛି କା ପ୍ରେସରରେ, କିମ୍ବା ମୁଁ ଗରିବ ଲୋକ ବୋଲି ସେ ମତେ ତତ୍ପରତା ଦେଖେଇଲେନି କି ମତେ ମାନେ ସାହାଯ୍ୟ କଲେନି, ସେ ଜାଣିକି ବୋଧେ ଏଇଥିଲା କି ମୁଁ ଗରିବ ଲୋକ, କିମ୍ବା କିଏ କା ପ୍ରେସରରେ, ମୁଁ ତ ଜାଣିନି କା ପ୍ରେସରରେ କି କ'ଣ ପାଇଁ ଏପର୍ଯ୍ୟନ୍ତ କେସ୍ଟାକୁ କ'ଣ ପାଇଁ 5 ମାସ ଚାପିକି କ'ଣ ପାଇଁ ରଖିଦେଲେ। ମୁଁ ଭାବୁଛି କୋଉ ପ୍ରଭାବଶାଳୀ ଲୋକଙ୍କ ପ୍ରେସରରେ ପଡିକି କିମ୍ବା ପୋଲିସ ବାବୁ ଏହା କରିଥାଇ ପାରନ୍ତି, କିମ୍ବା ଗରିବ ଲୋକଟି ବୋଲି ସେ ଅଣଦେଖା କରିଦେଲେ କେସ୍ଟାକୁ, କ'ଣ ପାଇଁ? ଆମର କ'ଣ ଗରିବ ହେଲୁ ବୋଲି ଆମର କ'ଣ ଆମ ପିଲାମାନଙ୍କର କୌଣସି ମୂଲ୍ୟ ନୁହଁ? ଆମେ ଗରିବ ହେଲୁ ବୋଲି କ'ଣ ଆମ ପିଲାମାନେ ଆସିବ, କିଏ ନେଇକି ପଳେଇବ, ସେମାନଙ୍କୁ ଖୋଜା ହବନି? ପୋଲିସ ପ୍ରଶାସନ କ'ଣ ପାଇଁ ରହିଛି, କ'ଣ ପାଇଁ ଏପର୍ଯ୍ୟନ୍ତ ଯାଇ ତ 5 ମାସ ଲେଟ୍ କରିଥିଲେ ଗଣମାଧ୍ୟମରେ ପ୍ରସାରିତ ହେଲାଣି, ଆସିକି 24-25 ଦିନ ହେଇଗଲାଣି। ଆପଣଙ୍କ ଅର୍ଗସ ଚ୍ୟାନେଲରେ ଗଣମାଧ୍ୟମରେ ଯେତେବେଳେ ପ୍ରସାରିତ ହେଲା, ଆସିକି 24-25 ଦିନ ହେଇଗଲାଣି, କାଇଁ ପୋଲିସବାଲା ଏପର୍ଯ୍ୟନ୍ତ କ'ଣ ତଦନ୍ତ କରୁଛନ୍ତି? 6 ମାସ ଚାଲିଲାଣି, କି ତଦନ୍ତ କରୁଛନ୍ତି?